ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏକ ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟ। ପୂର୍ବରୁ 18 ମାର୍ଚ୍ଚ 2006ରେ ପତ୍ର ସଂଖ୍ୟା 141ରେ ଏହି ପ୍ରକଳ୍ପଟିକୁ ପରିବେଶ ମଞ୍ଜୁରୀ ମିଳିସାରିଛି। 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ବିଶୋଧନ ପ୍ରକଳ୍ପ, 75 ମେଗାୱାଟ ଉତ୍ପାଦନ କ୍ଷମତା ବିଶିଷ୍ଟ ଏକ ସହ ବିଦ୍ୟୁତ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବା ଲାଗି ଆଗରୁ ଏନଭାଇରନମେଣ୍ଟ କ୍ଲିୟରେନ୍ସ ମିଳିସାରିଛି। ଏହି ପ୍ରକଳ୍ପ କ୍ଷେତ୍ରରେ କୌଣସି କାର୍ଯ୍ୟ କରାନଯିବା କାରଣରୁ ଏନଭାଇରନମେଣ୍ଟ କ୍ଲିୟରେନ୍ସର ବୈଧତା ଅବଧି ଶେଷ ହୋଇଯାଇଛି। ସେଇଥିପାଇଁ ପରବର୍ତ୍ତୀ ସମୟରେ 3 ମିଲିୟନ ଟନ୍ ଆଲୁମିନା ଉତ୍ପାଦନ କ୍ଷମତା ବିଶିଷ୍ଟ ଆଲୁମିନା ବିଶୋଧନ ପ୍ରକଳ୍ପ ଏବଂ 150 ମେଗାୱାଟ କ୍ଷମତା ବିଶିଷ୍ଟ ବିଦ୍ୟୁତ ଉତ୍ପାଦନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଲାଗି ମିନିଷ୍ଟ୍ରି ଅଫ୍ ଏନଭାଇରନମେଣ୍ଟ ମଞ୍ଜୁରୀ ପାଇଁ ଟର୍ମସ ଅଫ୍ ରିଫରେନ୍ସ ପ୍ରଦାନ ନିମନ୍ତେ ଅନଲାଇନ୍ ଆବେଦନ କରାଯାଇଥିଲା। ଏହି ପ୍ରକଳ୍ପ ପାଇଁ ପାଖାପାଖି 11,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଏହାକୁ ପର୍ଯ୍ୟାୟକ୍ରମେ ବିନିଯୋଗ କରାଯିବ। ନିର୍ମାଣ ପର୍ଯ୍ୟାୟରେ ପ୍ରାୟ 8150 କର୍ମଚାରୀ ନିୟୋଜିତ ହେବେ ଏବଂ ପରିଚାଳନା ପର୍ଯ୍ୟାୟରେ 4750 କର୍ମଚାରୀ ନିୟୋଜିତ ରହିବେ। ଏହା ଆଖପାଖ ଅଞ୍ଚଳ ଲୋକମାନଙ୍କ ପାଇଁ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଆମର 25ରୁ 27 ନଭେମ୍ବର 2020ରେ ଅନୁଷ୍ଠିତ ହୋଇଥିବା ପୁନର୍ଗଠିତ ଇଏସି ର 25ତମ ବୈଠକରେ ଉପରୋକ୍ତ ପ୍ରସ୍ତାବକୁ ବିବେଚନା କରାଯାଇଥିଲା। ଆହୁରି ଇଏସି ର ସୁପାରିଶ କ୍ରମେ 14 ଡିସେମ୍ବର 2020ରେ ହିଣ୍ଡାଲକୋକୁ ପତ୍ର ସଂଖ୍ୟା 141ର ଟର୍ମ ଅଫ୍ ରିଫରେନ୍ସ ଜାରି କରାଯାଇଥିଲା। ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାଠାରୁ ପ୍ରାୟ 70 କିଲୋମିଟର ଦୂରରେ ଏହି ପ୍ରସ୍ତାବିତ ଆଲୁମିନା ବିଶୋଧନ ପ୍ରକଳ୍ପ ସହିତ ପାଉଁଶ ପୋଖରୀ, ନାଲି କାଦୁଅ ପୋଖରୀ ଅବସ୍ଥିତ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ପ୍ରାୟ 1.6 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ସିଙ୍ଗାରାମ ରେଳ ଷ୍ଟେସନ। ରାୟଗଡ଼ା ସହିତ ପ୍ଲାଣ୍ଟ ସ୍ଥଳ ଖୁବ୍ ଭଲ ଭାବେ ସଡ଼କ ପଥରେ ସଂଯୁକ୍ତ। ଏହି ପ୍ଲାଣ୍ଟ ସାଇଟ୍ ସର୍ଭେ ଅଫ୍ ଇଣ୍ଡିଆରେ ଟପୋସିଟ୍ ଇ 44, ଇ 6, ଇ 44 ଏଫ୍ 4ରେ ଆସୁଅଛି। ଓଡ଼ିଶା ସରକାରଙ୍କ ଶିଳ୍ପ ପ୍ରୋତ୍ସାହନ ଏବଂ ନିବେଶ ନିଗମ 20/6/2008ରେ ଏହି ପ୍ରକଳ୍ପ ପାଇଁ 1881.5 ଏକର ଜମି ମଞ୍ଜୁର କରିଥିଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଶିଳ୍ପ ବିକାଶ, ଓଡ଼ିଶା ସରକାରଙ୍କ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଏବଂ ଇନଭେଷ୍ଟମେଣ୍ଟ କର୍ପୋରେସନ 20/6/2008। ଏହି ପ୍ରକଳ୍ପ ପାଇଁ ମୁଖ୍ୟ କଞ୍ଚାମାଲ ହେଉଛି ବକ୍ସାଇଟ୍ 9.3 ମିଲିୟନ ଟନ୍ ପର ଆନମ୍, କଷ୍ଟିକ୍ ସୋଡା 2,04,000 ଟନ୍ ପର ଆନମ୍, ଚୂନ 90,000 ଟନ୍ ପର ଆନମ୍, ସିନ୍ଥେଟିକ୍ ଫ୍ଲୋକୁଣ୍ଡା 1350 ଟନ୍ ପର ଆନମ୍, କୋଇଲା 2,13,000 ଟନ୍ ପର ଆନମ୍ ଓ ଅନଲୋଡିଂ ସହଜ କରିବା ପାଇଁ କଞ୍ଚାମାଲ ଲୋଡିଂ ଅନଲୋଡିଂ ପାଇଁ ଅଲଗା ଅଲଗା ରେଳ ସାଇଡିଂ ଯୋଗାଇ ଦିଆଯିବ। ଆକାରର ହିସାବକୁ ଆଧାର କରି ପାୱାର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ ପ୍ରତ୍ୟେକ 150 ମେଗାୱାଟ ପାୱାର ପ୍ଲାଣ୍ଟ ଧାର୍ଯ୍ୟ କରାଯାଇଅଛି। ପାୱାର ପ୍ଲାଣ୍ଟର ଉପଲବ୍ଧତା 330 ଦିନ ପାଇଁ ବିବେଚନା କରାଯାଉଥିବା ବେଳେ ସମଗ୍ର ପ୍ରକ୍ରିୟା କାରଖାନା କାର୍ଯ୍ୟ 350 ଦିନ ଅଟେ। ପାୱାର ପ୍ଲାଣ୍ଟର ବାର୍ଷିକ ବନ୍ଦ ପର୍ଯ୍ୟାୟକ୍ରମେ କରାଯିବ। ନିର୍ମାଣ ଏବଂ କାର୍ଯ୍ୟ ପର୍ଯ୍ୟାୟ ପାଇଁ ଜଳ ଆବଶ୍ୟକତା ଖୁଣ୍ଟିଗୁଡ଼ା ନିକଟସ୍ଥ ପାଟରାଗଡ଼ ନଦୀରୁ ପ୍ରକଳ୍ପ ସ୍ଥଳ ପର୍ଯ୍ୟନ୍ତ ବୁଡ଼ି ଯାଇଥିବା 16 କିଲୋମିଟର ଲମ୍ବା ପାଇପଲାଇନ୍ ମାଧ୍ୟମରେ ପୂର୍ଣ୍ଣ ହେବ। ଓଡ଼ିଶାର ଜଳ ସମ୍ପଦ ବିଭାଗ ପକ୍ଷରୁ 25,000 କିଲୋ ଲିଟର ପର ଡେ ପାଇଁ ଜଳ ପ୍ରତ୍ୟାହାର ପାଇଁ ଉଠାଣ ପାଇଁ ଅନୁମତି ଲୋଡ଼ିଥିଲା। ରାଜ୍ୟ ଜଳ ସମ୍ପଦ ବିଭାଗରୁ ଜଳ ଆବଣ୍ଟନ ମଞ୍ଜୁରୀ କରାଯାଇଥିଲା। କଞ୍ଚାମାଲ ଏବଂ ପ୍ରସ୍ତୁତ ଦ୍ରବ୍ୟ ପରିବହନ ପାଇଁ ପରିବହନ ପାଣିପାଗ ରାସ୍ତା ଦ୍ୱାରା ଭଲ ଭାବରେ ସଂଯୁକ୍ତ ରହିବ। ଘରୋଇ ଉଦ୍ଦେଶ୍ୟରେ ପାନୀୟ ଜଳ ଖୁଣ୍ଟିଗୁଡ଼ା ନିକଟ ପାଟରାଗଡ଼ ନଦୀରୁ ପ୍ରତିଦିନ 20,020 ମିଟର ଟଣାଇଥିବା ଜଳରୁ 16 କିଲୋମିଟର ଲମ୍ବା ପାଇପଲାଇନ୍ ଦେଇ 2,50,000 କ୍ୟୁବିକ୍ ମିଟର କ୍ଷମତା ବିଶିଷ୍ଟ ଏକ ଜଳଭଣ୍ଡାରରେ ଗଚ୍ଛିତ କରାହେବ।